Johar Sonko. We empty come to snow. Hard disk Moitli. It am your action for me. ମୋତେ ଏମ୍ଡି କମ୍ପ୍ୟୁଟର୍ସର ପ୍ୟାକିଂ ଭଲ ଲାଗୁଛି ପ୍ୟାକିଂ ମାନେ ବଢ଼ିଆ କରିକି ରହିଛି ୱାନ୍ ଟିଭି ଏଇଟା ଅଛେ ୱେଷ୍ଟର୍ଣ୍ଣ ଡିଜିଟାଲ ୱାନ୍ ଟିଭିର ହାର୍ଡ଼ ଡିସ୍କ ମୋବାଇଲ ଏଇଟା ମୋତେ ପଡ଼ିଲା 3280 ଟଙ୍କା ଆମାଜନ୍ରୁ ଟିକେ ଶସ୍ତା ହେବ ଷ୍ଟାଟିକ୍ ପ୍ୟାକେଜିଂ ଭିତରେ ଅଛି ଏଇଟା ଆଣିବି ୱେଷ୍ଟର୍ଣ୍ଣ ଡିଜିଟାଲ ୱାନ୍ ଟିଭି ଧନ୍ୟବାଦ।